ମୁଁ ଆଜି ଗୋଟେ ପାତୁଲିଙ୍କ ପ୍ରସଙ୍ଗରେ ପାତୁଲିଙ୍କ ବିଷୟରେ ଆମେ ପଢ଼ିବା ତ ଦେଇଛି କରୋନା ଭଳି ଏକ ଭୟଙ୍କର ରୋଗର ସଂକ୍ରମଣ ସମୟରେ କିଭଳି ନିଜକୁ ନିରାପଦ ସୁରକ୍ଷିତ ରଖାଯାଇପାରିବ ସେ ସମ୍ପର୍କରେ ମାମୁଁ ଘରେ ରହି ପାଠ ପଢ଼ୁଥିବା ତୁମର ସାନ ଭାଇ ପାଖକୁ ପଠ ମୁଁ ଯଦି ଭାଇ ରଖିଛି ତୁମେ ସାନ ଭଉଣୀଙ୍କ ପାଖକୁ ଲେଖିପାରିବ ବଡ଼ ଭାଇଙ୍କୁ ଲେଖିପାରିବ ତ ପିଲାମାନେ ଆମେ ଗୋଟେ ପତ୍ର ଲିଖନ ଲେଖିବାକୁ କେତୋଟି ଦିଗ ପ୍ରତି ଦୃଷ୍ଟି ଦେବା ପ୍ରଥମେ ହେଉଛି ପତ୍ର ଲିଖନ ଲେଖିବା ବେଳେ ଆମେ କ'ଣ କରିବା ନା ପ୍ରଥମେ ତାର ପ୍ରାରମ୍ଭକୁ ଦୃଷ୍ଟି ଦେବା ତ ପ୍ରାରମ୍ଭ କ'ଣ ନା ତାର ପ୍ରାରମ୍ଭରେ ଆମେ ଲେଖିଲା ବେଳେ ଦେଖ ଏଠି ଦେଇଛି ଗୋଟେ ସାନ ଜ୍ଞାନୀକୁ ସେ ଗୋଟେ ପତ୍ର ଏଠି ଲେଖିଛି ଶ୍ରଦ୍ଧେୟ ବିଘ୍ନ ଏଠି ସମ୍ବୋଧନ କରାଯାଇଛି ଏହା ପୁନଃ ଆମେ ଲେଖିପାରିବା ସ୍ନେହର କିନ୍ତୁ ଲେଖିପାରିବା କିନ୍ତୁ ଆମେ ଲେଖିପାରିବେ ଅତି ସ୍ନେହର ମୋର ପ୍ରିୟ ଭାଇ କିନ୍ତୁ ସେଥିରେ ଶ୍ରଦ୍ଧେୟ କିନ୍ତୁ ଲେଖିବେ ସ୍ନେହର କିନ୍ତୁ ଲେଖିପାରିବା ହେଲା ତେଣୁ ଇଏ ହେଲା ସମ୍ବୋଧନ ଏଇ ଏଇ ଲେଖା ପ୍ରତି ଦୃଷ୍ଟି ଦେବ ତୁମମାନଙ୍କ ପ୍ରତି ପରୀକ୍ଷାରେ ପଡ଼େ ତ ଏମିତି ଲେଖିବ ଶ୍ରଦ୍ଧେୟ କିନ୍ତୁ ଇଏ ହେଲା ସମ୍ବୋଧନ ସମ୍ବୋଧନ କଲା ଏଇ ସମ୍ବୋଧନ ପାଇଁ ଆମର ବୋର୍ଡ ପରୀକ୍ଷାରେ ମାର୍କ ବ୍ୟବସ୍ଥା ରହିଛି ଏବଂ ସ୍ଥାନ ତାରିଖ ରହିଲା ଗୋଟେ ଡାହାଣ ପଟେ ଦେଖିବ ଏଠି ଗୋଟେ ସ୍ଥାନ ଯଦି ଗୁରୁଜନ ଖୋର୍ଦ୍ଧା ଲେଖା ହେଇଛି ସେ ସ୍ଥାନ ତାରିଖ ପାଇଁ ଆମକୁ ହାଫ୍ ମାର୍କ ମିଳେ ତ ମିଳେ ହାଫ୍ ଏକ ମାର୍କ ମିଳେ ଆଉ ଗୋଟେ ଶବ୍ଦ ବଡ କଥା ପିଲାମାନେ ଯେତେବେଳେ ଆମେ ପତ୍ର ଲିଖନ ଲେଖୁ ତ ପ୍ରଥମେ ଆମର ଯୋଉ ପେଜ୍ ଦିଆଯାଇଥାଏ ପୃଷ୍ଠା ଥାଏ ଏଇଟା ମୁଁ ଗୋଟେ ପେଜ୍ କରିଛି ଏଇଠୁ ଏପର୍ଯ୍ୟନ୍ତ ଗୋଟେ ପେଜ୍ ଖାଦ୍ୟ ଗୋଟେ ପେଜ୍ ତ ଏଇ ପେଜ୍ ରେ ସଦା ମନେ ରଖିଥିବ ଯେଉଁଠାରୁ ତୁମେ ଆରମ୍ଭ କଲେ ଶ୍ରଦ୍ଧେ ଅଛି ତ ଏଇଠୁ ଆମେ ଆରମ୍ଭ କଲେ ତ ଡାହାଣ ପଟ ଯୋଉ ପର୍ଯ୍ୟନ୍ତ ମନେକର ସରିଲା ଡାହାଣ ପଟ ଯଦି କିଛି ଧାଡି ଏପଟ ସେପଟରେ ଚଳିବ କିନ୍ତୁ ବାମ ପଟ ସଦା ମନେ ରଖିଥିବ ବାମ ପଟ ଯୋଉଠୁ ଆରମ୍ଭ କଲ ପରବର୍ତ୍ତୀ ବାକ୍ୟକୁ ଲେଖିବ ଲେଖିଛି ମୁଁ ଶ୍ରଦ୍ଧେୟ ପିଙ୍କୁ ମୋର ଆଶୀର୍ବାଦ ଗ୍ରହଣ କରିବୁ ଏବଂ ମାମୁଁ ମାଇଙ୍କୁ ମୋର ପ୍ରଣାମ ଜଣାଇ ଦେବୁ ଦେଖ ଏଠି ମୁଁ ଲେଖିଲି ମୋର ଠୁ ଆରମ୍ଭ କଲି ଏବଂ ଶେଷରେ ମୋର ଅଛି ପୁଣି ଆଗେ ପ୍ରଣାମ ଲେଖାଇଛି ତ ଶ୍ରଦ୍ଧେୟ ଆଉ ପ୍ରଣାମ ଦେଖ ପୁରା ଏକା ଥିବ ଯେମିତି ଧାଡି ପ୍ରତି ଦୃଷ୍ଟି ଦେବ କାରଣ ଯେତେବେଳେ ପରୀକ୍ଷାରେ ମୋର ଯେଉଁମାନେ ଏକ୍ଜାମ୍ ଦେଖୁଥିବେ ଏଇ ଧାଡି ପ୍ରତି ଧ୍ୟାନ ଦେବା ଦରକାର ବୋଲେ ମାଆ ପଠାଇବ ତାପରେ ଏଠାରେ ବାପା ମା ଦାଦା ଖୁଡ଼ି ସମସ୍ତେ ଭଲ ପିଲାମାନେ ଏଇ ଯୋଉ ଲେଖିଲେ ବର୍ଣ୍ଣନା ତ ଆମେ ବର୍ଣ୍ଣନାରେ ଆମକୁ ତିନି ମାର୍କ ମିଳେ ତ ଆମେ ଭଲ ଭାବରେ ଉପସ୍ଥାପନ କରିବା ତ ଇଏ ହେଲା ବର୍ଣ୍ଣନା ବର୍ଣ୍ଣନା ଆମକୁ ତିନି ମାର୍କ ମିଳେ ତ ଏଠି ଦେଇଛି ଯେ କରୋନା ଭଳି ଏକ ଭୟଙ୍କର ରୋଗର ସଂକ୍ରମଣ ସମୟରେ କିଭଳି ନିଜକୁ ନିରାପଦ ସୁରକ୍ଷିତ ରଖାଯାଇପାରିବ ସେ ସମୟରେ ମାମୁଁ କରି ପାଠ ପଢୁଥିବା ତୁମ ସାନ ଭାଇଙ୍କୁ ପଚାରେ ତୁ ତୁମ ସାନ ଭାଇଙ୍କୁ ତୁମେ ଲେଖିବ ତ ଏଠି ଦେଇଛି ଯେ ସେ ଦେଖି ତାର ପିଙ୍କୁ ଶ୍ରଦ୍ଧେୟ ପିଙ୍କୁ ଲେଖିଛନ୍ତି ତାଙ୍କ ବଡ଼ ଭାଇ ପଠାଇଛନ୍ତି ମୋର ଆଶୀର୍ବାଦ ଗ୍ରହଣ କରିବୁ ଏବଂ ମାମୁଁ ମାଇଙ୍କୁ ମୋର ପ୍ରଣାମ ଜଣାଇଦେବୁ ଏଠାରେ ବାପା ମା ଦାଦା ଖୁଡ଼ି ସମସ୍ତେ ଭଲରେ ଅଛନ୍ତି ତୁ ଜାଣୁ ବର୍ତ୍ତମାନ ଆମ ଦେଶ ସହିତ ପୃଥିବୀର ବହୁ ରାଷ୍ଟ୍ର କରୋନା ଭଳି ଏକ ଭୟଙ୍କର ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଆଉ ମୁଁ ଡଟ ଡଟ ଦେଇଛି ସେଇ ଭିତରେ ତୁମେମାନେ ଅଧିକ ଲେଖିପାରିବ ତ ଏଇ ଯୋଉ ବର୍ଣ୍ଣନା ରହିଲା ବର୍ଣ୍ଣନାରେ ତୁମକୁ ତିନି ମାସ ମିଳିବ କହିଛି ତିନି ମାର୍କ ମିଳିବ ଏତ ସହିତ ପରିଶେଷରେ ଯେତେବେଳେ ଆମେ ପତ୍ର ଲିଖନକୁ ଲେଖିକି ଶେଷ କରିବା ତ ସେତେବେଳେ କ'ଣ କରିବା ଶେଷରେ କିଛି ମନ୍ତବ୍ୟ ଦେବା ଦେଇଛି ମୋର କଥା ଗୋଟି ଗୋଟି କରି ମାନିବୁ ଓ ଆବଶ୍ୟକ ହେଲେ ମାମୁଁ ମାଇଙ୍କ ପରାମର୍ଶ ନେବା ଯେହେତୁ ଏଇଟା ସାନ ଭାଇଙ୍କୁ ଲେଖାଯାଇଛି ସେଥିପାଇଁ ପରାମର୍ଶ ଦିଆଯାଇଛି ପରିଶେଷରେ ଦିଆଯାଇ ଦେଖ ପିଲାମାନେ ଇତି ତୋର ବଡ଼ ଭାଇ ଇଏ ହେଉଛି ସମାପ୍ତି ସୂଚକ ଅଂଶ ଏଇ ସମାପ୍ତି ସୂଚକ ଅଂଶ ଯଦି ଆମେ ଲେଖିବା ତା ପାଇଁ ଅଛି ଏକ ମାର୍କ ଏବଂ ଯେହେତୁ ଜଣେ ଦବ କିଏ ଦେଇଛି ନା ତାଙ୍କ ବଡ ଭାଇ ଦେଇଛି ବଡ ଭାଇ କିଏ ଦେଇଛି ନା ରାଘବ ଦେଇଛି ତ ରାଘବଙ୍କ ପ୍ରେରକ ମାନେ ଯିଏ ପ୍ରେରଣ କରୁଛି ଗ୍ରାହକ ମାନେ ଯିଏ ଗ୍ରହଣ କରୁଛି ତ ପ୍ରେରକ ଗ୍ରାହକ ବେଳେବେଳେ ପିଲାମାନେ କ'ଣ ହୁଏ ତୁମେ ଲେଖିଲା ବେଳେ ଠିକ ଲେଖିଥିବ କିନ୍ତୁ ଜିଲ୍ଲାଟାକୁ ଲେଖିଦେଇଥିବ ତଳକୁ ପିନ୍ କୋଡ୍ ଲେଖିଥିବ ଉପରେ ତ ଏମିତି ଲେଖିଲେ ଭୁଲ ମାର୍କ ମିଳେ
ପିନକୋଡ଼ ସଦାରେ ତଳେ ଲେଖିବ ଜିଲ୍ଲାର ତଳେ ସଦାରେ ପିନକୋଡ଼ ରହିବ ସେଥିପ୍ରତି ଦୃଷ୍ଟି ଦେବ ତ ଆମେ କେତେ ମାର୍କ ବର୍ତ୍ତମାନ ପଢ଼ିଲେ ଆମେ ଯଦି ଗୋଟେ ପତ୍ରଲେଖ ଲେଖିବା ପ୍ରଥମେ ସମ୍ବୋଧନ ପଦକୁ ଲେଖିବାକୁ ଭୁଲିବା ନାହିଁ ସ୍ଥାନ ତାରିଖ କିନ୍ତୁ ସମ୍ବୋଧନ ପଦ ଠିକ ଡାହାଣ ଗୋଟେ ସ୍ଥାନ ତାରିଖ ଲେଖିବା ତାପରେ ଆମର ବର୍ଣ୍ଣନା ରଖିବା ତ ପିଲାମାନେ ଆମେ ଜାଣିଲେ ବର୍ତ୍ତମାନ କେମିତି ଆମେ ଲେଖିବା ତ ଏଇ ଯେଉଁ ମଝିରେ ଯେଉଁ ରହିଲା ବର୍ଣ୍ଣନା ସେ ବର୍ଣ୍ଣନାକୁ କ'ଣ କରିବା ନା ଆମେ ନିଜସ୍ୱ ଚିନ୍ତାଧାରା ଲେଖିବା ତ ମୁଁ ତୁମକୁ ଏଇ ପତ୍ରଲେଖ ଯେ କହିଦେଉଛି କେମିତି ଲେଖିବ ତ ଆମେ ଲେଖିବା ସେ ଦେଇଛି ଶ୍ରଦ୍ଧେୟ ପିଙ୍କୁ ଆମେ ଲେଖିବା ଶ୍ରଦ୍ଧେୟ ପିଙ୍କୁ ହେଲା ମାମୁଁ ମାଇଙ୍କୁ ମୋର ପ୍ରଣାମ ଜଣାଇ ଦେବୁ ଏଠାରେ ବାପା ମା ଦାଦା ଭୋଇ ସମସ୍ତେ ଭଲରେ ଅଛନ୍ତି ତୁ ଜାଣୁ ବର୍ତ୍ତମାନ ଆମ ଦେଶ ସହିତ ପୃଥିବୀର ବହୁତ ରାଷ୍ଟ୍ର କରୋନା ଭଳି ଏକ ଭୟଙ୍କର ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ହେଲା ଆଉ କ'ଣ ଲେଖିପାରିବା ବୋଲେ ଆମେ ଏଇ ଯୋଉ ରୋଗ ସେ ରୋଗର ଉପଶମ ପାଇଁ ବା ନିରାକରଣ ପାଇଁ ବର୍ତ୍ତମାନ ସରକାର ସତଚେଷ୍ଟିତ ଅଛନ୍ତି ହେଲା ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି ମାମୁଁ ମାଇଙ୍କ କଥା ମାନି ଘରୁ ବେଶୀ ସମୟ ବାହାରକୁ ବାହାରିବ ନାହିଁ କାରଣ କରୋନା ସଂକ୍ରମିତ ରୋଗୀମାନଙ୍କ ହଠାତ୍ କୌଣସି ଲକ୍ଷଣ ଦେଖାଯାଏ ନାହିଁ ଏଣୁ ବାହାରକୁ ବାହାରିବା ସମୟରେ ଯେଉଁମାନଙ୍କ ସହ ମିଶିବୁ ତାଙ୍କ ସଂସ୍ପର୍ଶରେ ଆସିବୁ କ'ଣ ହେବ ନା ଯାହାଦ୍ୱାରା ତୁ ମଧ୍ୟ ସଂକ୍ରମିତ ହେବୁ ଏବଂ ଏହି ଅବସ୍ଥାରେ ମଧ୍ୟ ଭୂତାଣୁ କ'ଣ ହେବ ଅନ୍ୟ ଦେହରୁ ତୋତେ ସଂକ୍ରମିତ ହୋଇପାରେ ଏଣୁ ବାହାରକୁ ଗଲାବେଳେ କ'ଣ କରିବା ଦରକାର କାହା ସହିତ ହାତ ମିଳାଇବ ନାହିଁ ମୁହଁରେ ନାକ ପାଟି ଭଳିଆ ଭଳି ମାସ୍କ ପିନ୍ଧିବୁ ହେଲା ବାହାରୁ ଘରକୁ ଯେତେବେଳେ ଆସୁଛୁ ସେତେବେଳେ ହାତକୁ 20 ସେକେଣ୍ଡ ଭଲ ଭାବରେ ଧୋଇବୁ ହେଲା ଏବଂ କ'ଣ କରିବୁ ଜାମା କଟା ଧୋଇଦେଇ ନହେଲେ କାଣପରେ ତାକୁ ଶୁଖେଇ ଦେବୁ ଏଭଳି ପିଲାମାନେ ଆମେ ଲେଖିପାରିବା ଉଷୁମ ପାଣି ସଦାବେଳେ ପିଇବା ଦରକାର ଏଭଳି ଭାବରେ ସିଏ ତାର ସାମର୍ଥ୍ୟ ନେଗୁଡ଼ିକୁ ପତ୍ର ଆମେ ଲେଖିପାରିବା ଜାଣିଲେ ତ ମୁଁ ଯୋଉ କଥା କହିଲି ଏଠିକି ପ୍ରତି ଦୃଷ୍ଟି ରହିବା ଦରକାର ଗୋଟେ ସମ୍ବୋଧନ ପଦ ରହିବା ଦରକାର ଗୋଟେ ସ୍ଥାନ ତାରିଖ ରହିବା ଦରକାର ଗୋଟେ ବର୍ଣ୍ଣନା ରହିବ କିନ୍ତୁ ବର୍ଣ୍ଣନା ଲେଖିଲା ବେଳେ ସଦାବେଳେ ଧ୍ୟାନ ହେବା ଦରକାର ଯେମିତି ଧାଡ଼ି ଠିକ ରହୁଥିବ ବାମ ପାର୍ଶ୍ୱର ଧାଡ଼ି ଯେମିତି ଠିକ ରହୁଥିବ ଏବଂ ପରିଶ୍ରମ ଆଉ ଗୋଟେ କଥା ଆମେ ଯୋଉ ପତ୍ରଲେଖଟେ ଲେଖିବା ତାହା ଏକ ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟ ଲେଖିବା ଦରକାର ପରୀକ୍ଷାରେ ସଦାବେଳେ ମନ ରଖିବ ନିର୍ଦ୍ଦେଶ ଅନୁସାରେ ଉତ୍ତରକୁ ପ୍ରଦାନ କରିବ 100 ଶବ୍ଦ ଭିତରେ ଦେଇଛି ମାନେ ତୁମକୁ 100 ଶବ୍ଦ ଭିତରେ ଲେଖିବାକୁ ପଡ଼ିବ 150 ଶବ୍ଦ ଯଦି 150 ଲେଖିବ 80 ଶବ୍ଦ ଯଦି 80 ଶବ୍ଦ ଭିତରେ ଲେଖିବ ଯଦି ନିର୍ଦ୍ଦେଶ ଠାରୁ ବହିର୍ଭୂତ ଶବ୍ଦ ତୁମେ ଲେଖ ତାହେଲେ ତୁମକୁ ମାର୍କ ଘଟିଯିବ ପିଲାମାନେ ଆମେ ପତ୍ରଲେଖନ ବିଷୟରେ ଜାଣିଲେ ତାପରେ ଆମେ ଦରଖାସ୍ତ ବିଷୟରେ ଜାଣିଲେ ବର୍ତ୍ତମାନ ଦରଖାସ୍ତକୁ ଯିବା ପିଲାମାନେ ଆମେ ବର୍ତ୍ତମାନ ଦରଖାସ୍ତ ଲେଖିବା ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ହେଉଥିବାରୁ ପ୍ରତିକାର ନିମିତ୍ତ ସମ୍ପୃକ୍ତ ଅଧିକାରୀଙ୍କୁ କରି ଆମର ଦରଖାସ୍ତ ଲେଖିବା ତ ଆମେ ଦେଲେ ବିଦ୍ୟୁତ କର୍ତ୍ତୃପକ୍ଷ କାହାକୁ ଲେଖିବା ନା ନିର୍ବାହୀ ଯନ୍ତ୍ରୀକୁ ଲେଖିବା ତ ଆମେ ଲେଖିପାରିବା ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗ ଖୋର୍ଦ୍ଧା ମହୋଦୟ ସମୀବେଶୁ ବିଷୟ ବିଦ୍ୟୁତ ଆୟୋଗ ପ୍ରତିପାଦନ ହେଲା ପିଲାମାନେ ଏଇଟା ଗୋଟେ ସାମୂହିକ କାର୍ଯ୍ୟ ଜଣକରି ଗାଁରେ ଯେମିତି ପଠୁଛି ସମସ୍ତେ ଦେବେ ସେଥିପାଇଁ ମହାଶୟ ନିବେଦନ ଅଭିପ୍ରାୟ ହେଲି ଯେ ଆମ୍ଭେ ମୁଁ ଏକ ଗ୍ରାମ ନାଁ ନେଇଛି ହଳଦିଆ ଗ୍ରାମର ଗ୍ରାମବାସୀଙ୍କ ବିଧିତ ଭାବେ ଆପଣଙ୍କ କୃପା ଦୃଷ୍ଟି ଆକର୍ଷଣ ନିମିତ୍ତ ଆୟୋଜନ କରୁଅଛି ହେଲା ତାପରେ ଆମେ ଲେଖିପାରିବା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ଏଇ ଗାଁରେ ବିଦ୍ୟୁତ ସଂଯୋଗ ରହିଥିଲା ଏବଂ ପରିଶେଷରେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ବିଜୁଳି ଶକ୍ତିର ଆବଶ୍ୟକତା ପଡ଼ିଥାଏ ଏବଂ ପିଲାମାନେ ଦୁଃଖ ପଡ଼ିଥିବା ବିଷୟ ହେଇକି ଯେ ପ୍ରାୟ 2 ସପ୍ତାହ ହେଲା ଘନ ଘନ ବିଦ୍ୟୁତ କରାଯାଇପାରୁନାହାନ୍ତି ବିଦ୍ୟୁତ କାର୍ଡ଼ରୁ ପ୍ରାୟ 2 ସପ୍ତାହ ହେଉଛି ତେଣୁ ସେ ବିଦ୍ୟୁତ କାର୍ଡ଼ ପାଇଁ କ'ଣ ହେଉଛି ପିଲାମାନେ ପଢ଼ିପାରୁନାହାନ୍ତି ବିନା ଆଲୋକରେ ବୁଢ଼ାବୁଢ଼ୀ ରୋଗୀମାନେ ନାନା ଅସୁବିଧା ଭୋଗ କରିବାକୁ ପଡ଼ୁଛନ୍ତି ଏହି ଅଘୋଷିତ ବିଦ୍ୟୁତ କାର୍ଡ଼ କାରଣ ସମ୍ପର୍କରେ ଏବେ କ'ଣ ଗ୍ରାମବାସୀ ଅବଗତ ହୋଇପାରୁନାହାନ୍ତି ତେଣୁ ବିଜୁଳି ଦେବ ସାଧାରଣଙ୍କ ଆସ୍ଥା କ'ଣ ବିଜୁଳି ଦେବ ଉପରୁ ସାଧାରଣଙ୍କର ଆସ୍ଥା ବିଶ୍ୱାସ ପ୍ରତିଯୋଗୀ ଲାଗୁଛି ତେଣୁ ଆମେ ପରିଶେଷଣ ଲେଖିବା ବିନୀତ ଅନୁରୋଧ କରାଯାଉଛି କି ଉକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରାଗଲେ ଗ୍ରାମବାସୀମାନେ କ'ଣ ତାପରେ ଏଠି ଆପଣଙ୍କର ବିଶେଷତଃ ହଳଦିଆ ଗ୍ରାମବାସୀଙ୍କ ତ ଯେଉଁ ଗ୍ରାମବାସୀ ରହିଲେ ତାଙ୍କର କିଛି ନାମ ଲେଖିବାକୁ ଏଭଳି ଭାବରେ ପିଲାମାନେ ଗୋଟେ
दरजा से लेखि बिलिबार त दरजा से लेखि बार नियम कोन केमि लिखे मारती कटु त दरजा त पालन रे आमे कोन दिना नै संबोधन कराय छी हला बे संबोधन जो करले कहार रिपोर्ट को आमे पठे बादल बा त एति संबोधन आरंभिय संबोधन कराय छी कहार रिपोर्ट हो जाय छी न सुयुक्त निर्वाचन रे करी पड़ जाय छी त से संबोधन पाई में आमे एको मार्क मिले एवं विषय तो हम लोग मिला विषय और संबोधन ए विषय और संबोधन में भी संबोधन के एक बार आ ये भी था मान हुए ये भी था मान हुए तापरे हमारा सिया प्रसंग अवतरण बा जथा जथा उपस्थापन प्रसंग अवतरण में कौन ए प्रसंग ऊपर हमें कौन लिखी छे हमें लिखी छे जे विद्युत काट प्रतिकार निमंत्रण तो विद्युत जेहेतु बारंबार प्रसंग वर्णना में हमारे मेरे तीन मार्क ये ला एक मार्क ये ला तीन मार्क तापरे समाप्त सूचक मंत्र बिला ये जो लिखा है जी इतनी आपन अंदर विश्वस्त जो लिखा है जी सेती पाए एक मार्क मिलता है तारे कितने ला एक ही मिला एक मार्क एक ही मिला तीन मार्क एक ही मिला एक ला इधर तीन मार्क चाहिए पांच मार्क आउट ऑफ मिला हम जो लिखते तारीख लिखते एक स्थान पर लिखते ए जाओ विश्वस्त लिखते आ भी एक कोमा तण बोली एही सो दृष्टि दबल ए विभक्ति ताले आमे रचना आ गो पत्र लिखन भुला लिख परबा तण ए दरखास्त मते से परे आमे दरखास्त रे संपूर्ण मार्क सूचना बोर्ड पर 6 मार्क पडिबो दृष्टि 6 मार्क रु प्रथम ध्यान देबो बाम पासर सदाय बाम पास लेन कौन खाली सीधा रूप में करता है डाहा पटू जेंती कौन बेसी जेंती डाहा पटू छाड़ में तो भी बाह पटू बेसी मॉडल में तो बाह पटू जेंती सीधा रोड है उनके सीधा रोड अजय मॉडल में ले बाह पटू ये को आगे दूसरे में बोलते हैं हम लोगों ने जे केतुडी शब्द मात्र है हमने किया 50 शब्द ना 80 शब्द ना 100 शब्द तो हमारे पहचान साधारण तो 250 की शब्द रहे हुए और दरखास्त 100 शब्द पत्रलेखन ପିଲାମାନେ ଏଇଭଳି ଭାବେ ଲେଖିବ ଆଶା କରୁଛି ସେମାନେ ବି ବୁଝିପାରିବେ ପିଲାମାନେ ଆଜି ଆମେ ରଚନା ଲେଖିବାକୁ ପାଳିଛେ ଶିଖିବା ପିଲାମାନେ ଏକ ରଚନା ଲେଖିବା ହେଲେ ପ୍ରଥମେ ମୁଁ ଉପକରଣକୁ ଲେଖିବା ପଡ଼ିବ ବର୍ତ୍ତମାନ ଆମେ ଗୋଟେ ରଚନା ଲେଖିବା ମୁଁ ବର୍ତ୍ତମାନ ଗୋଟେ କରୋନା ଉପରେ ଗୋଟେ ରଚନା ଲେଖିବି ଯେଉଁ କରୋନା ଉପରେ କେମିତି ଆମେ ଲେଖିବା ତ କରୋନା କୋଭିଡ୍-19 ଯେଉଁ 19 ର 19 ତ କେମିତି ଆମେ ଲେଖିବା ପ୍ରଥମେ ଉପକରଣ ଲେଖିବା ଯାହା तुम्हारा उपकरण कैमी लिख विषय ये करोना विषय कि आरंभ हो सृष्टि प्रारंभ रु मनीष प्रकृति मध्य नीतिगत संग्राम पाने मनीष जीवन धारण प्राकृतिक उपज परस्पर विरोध में निज स्थित सुरक्षा अधिकार पर जुग जुग संग्राम करमी आरंभ पाला उपकरण आमको दुई मार्क मिले वर्णना क्षेत्र में कौन कौन पॉइंट नंबर रही उत्पत्ति और प्रसार कमी उत्पत्ति लाभ कर प्रसार लक्षण कौन सब लक्षण रही परिचय को प्रदान कर प्रभाव कौन सामाजिक प्रति प्रभाव कौन रही अर्थनैतिक दृष्टिकोण के प्रभावित आध्यात्मिक दृष्टिकोण के प्रभावित राजनीतिक क्षेत्र प्रभावित होता संगे लिखा ये वर्णना क्षेत्र में ये जब पॉइंट आम लिखा तक छ मार्क मिल परवर्त मुहूर्त तार प्रतिकार निवारण तो यही जो दुटा पॉइंट आप देखा एक दु पॉइंट में आपको चार मार्क मिले आज प्रतिकार निवारण तक आम दुई मार्क समुदे आपको मिलती छ मार्क पर शेष शेष कथा शेष कथा पे लिख निजस्व चिंताधारा लिखे जो निजस्व चिंताधारा रखिए मार्क रखे शेष कथा सदा निज जहाँ उपलब्धि करुचे से अनुसार दब कौन जगह को नकल कर लिखो ना ले नकल कर लिखे आम मार्क रख तो एतिक दृष्टि आम प्रभाव पड़े ये विषय भित्तिक सूची पढ़े जदि आम पढ़ा जब पे आम जब ऋतु भित्तिक पढ़ा कमी लिखा ऋतु भित्तिक लिखा पे प्रथम उपकरण
उपक्रम लेखे पिला प्रोटेक्शन लेखे देखिए संस्कृत लिखे उपक्रम वर्णना वर्णना पर तुम्हें परिवेश फूल फल परिवेश प्रभावित फूल फल के उत्पादन द्वितीय वर्णना भर्णना परेश आलोचना।